ହିମାଳୟର ପାଦଦେଶରେ ଥିଲା ଏକ ଋଷି ଆଶ୍ରମ। ସେହି ଆଶ୍ରମରେ ଋଷିଙ୍କ ପାଖରେ କିଛି ଶିଷ୍ୟ ରହୁଥିଲେ। ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ ସତ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଶିଷ୍ୟ ହୋଇପାରିନଥିଲେ। ସେମାନଙ୍କର ହିଂସା, କାମ, କ୍ରୋଧ, ଲୋଭ ଇତ୍ୟାଦି ଉପରେ ନିୟନ୍ତ୍ରଣ ଆସିନଥିଲା। ଥରେ ବର୍ଷାକାଳ ସମୟରେ ଶିଷ୍ୟମାନେ ଗୁରୁଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ କହିଲେ, ଗୁରୁଦେବ, ଆପଣଙ୍କ ଅନୁମତି ମିଳିଲେ କିଛି କହିବୁ। କୁହ ବତ୍ସ, ବିନା ସଙ୍କୋଚରେ କୁହ। ଗୁରୁଦେବ, ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ଶିଷ୍ୟ ହେବା ଆଗରୁ ଆମେ କିଛି ଦିନ ଭିକ୍ଷୁକ ଜୀବନ ଆଉ କିଛି ଦିନ ରାଜକୀୟ ଜୀବନ ବଞ୍ଚିବାକୁ ଚାହୁଁଛୁ। ଆଉ ଏଇଟା ଯେହେତୁ ଚତୁର୍ମାସ୍ୟା ସମୟ, ଆମେ ଏବେ ଆଶ୍ରମ ବାହାରକୁ ଯିବା ପାଇଁ ଚାହୁଁଛୁ। ଠିକ୍ ଅଛି, ତମେମାନେ ଯଦି ଯିବାକୁ ଚାହୁଁଛ ତେବେ ମୁଁ ବାଧା ଦେବିନି। କିନ୍ତୁ ଗୋଟିଏ କଥା କେବଳ କହି ରଖୁଛି, ଶୁଣ, ଯେଉଁଠିକି ବି ଯାଉଛ ଯାଅ, ହେଲେ ଯେଉଁଥିରେ ଋଷି ମର୍ଯ୍ୟାଦା ହାନି ହେବ ସେଭଳି କାମ କରିବନି। ଗୁରୁଦେବ, ଆମେ ବନାରସ ଯିବାକୁ ଚାହୁଁଛୁ। ଠିକ୍ ଅଛି, ତମେମାନେ ଏବେ ଯାଅ। ଶିଷ୍ୟମାନେ ଏବେ ଭିକ୍ଷା ମାଗିବା ପାଇଁ ଚାଲିଲେ ବନାରସ। ସେଠି ସେମାନେ ଗାଁକୁ ଗାଁ ବୁଲି ବୁଲି ଭିକ୍ଷା ମାଗିଲେ ଆଉ ତାକୁ ନେଇ କିଛି ଦିନ ଖୁସିରେ ଚଳିଗଲେ। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ପୁରା ବନାରସରେ ଚହଳ ପଡ଼ିଗଲା ଯେ ହିମାଳୟରୁ କିଛି ଋଷି ଆସିଛନ୍ତି, ସେମାନେ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଛନ୍ତି। ଏକଥା ବନାରସରେ ଶାସନ କରୁଥିବା ଭୋଜ ରାଜାଙ୍କ କାନରେ ପଡ଼ିଲା। ସେ ଶିଷ୍ୟମାନଙ୍କୁ ତାଙ୍କ ରାଜସଭାକୁ ଡକାଇଲେ। ହେ ମହାତ୍ମନ, ମୁଁ ଆପଣମାନଙ୍କୁ କିଛି ଦେବାକୁ ଚାହୁଁଛି। ଯଦି ଆପଣମାନେ ଆନନ୍ଦରେ ଗ୍ରହଣ କରିବେ ତାହେଲେ ମୁଁ ଧନ୍ୟ ହେବି। ହେ ରାଜନ, ଆମେ ଆପଣଙ୍କ ବ୍ୟବହାରରେ ବହୁତ ଖୁସି। ଦିଅନ୍ତୁ, କ'ଣ ଦେବା ପାଇଁ ଚାହୁଁଛନ୍ତି ଆପଣ? ରାଜନ, ମୋର ଗୋଟିଏ ଛୋଟ ଅନୁରୋଧ ଅଛି। ଆପଣମାନେ ମୋର ରାଜ ଉଦ୍ୟାନରେ ଥିବା ରାଜକୀୟ କୁଟୀରରେ କିଛି ଦିନ ଅତିବାହିତ କଲେ ମୁଁ ବହୁତ ଖୁସି ହେବି। ଇଏ ତ ବହୁତ ଖୁସିର କଥା। ରାଜନ, ଆମେ ଆପଣଙ୍କ ଦାନକୁ ସ୍ୱୀକାର କରୁଛୁ। ଆଜିଠୁ ଆମେ ଆପଣଙ୍କର ଅତିଥି ହେଇ ରହିବୁ। ଧନ୍ୟବାଦ ଋଷିଗଣ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଶିଷ୍ୟମାନେ ଯାଇ ଭୋଜ ରାଜାଙ୍କର ରାଜ ଉଦ୍ୟାନରେ ଥିବା କୁଟୀର ଭିତରେ ରହିଲେ। ସେଠାରେ ଭୋଜରାଜ ସେମାନଙ୍କୁ ବିଭିନ୍ନ ଉପାୟରେ ଆପ୍ୟାୟିତ କଲେ। ମନ୍ତ୍ରୀବର, ଋଷିମାନେ ଏଯାଏ କେବେ ବି ତାମସିକ ଖାଦ୍ୟ ଖାଇନଥିବେ, ତେଣୁ ଆମକୁ ସେବାର ସୁଯୋଗ ମିଳିଛି ମାନେ ଆମେ ତାଙ୍କୁ ତାମସିକ ଖାଦ୍ୟ ବି ଖାଇବାକୁ ଦେବା ଦରକାର। ରାଜାଙ୍କ କଥା ମାନି ମନ୍ତ୍ରୀ ଶିଷ୍ୟମାନଙ୍କୁ ମାଛ ମାଂସ ଇତ୍ୟାଦି ଖାଇବାକୁ ଦେଲେ। ଆରେ, ଇଏ ତ ତାମସିକ ଖାଦ୍ୟ, ଆମେ ଋଷି ହେଇ ଏହାକୁ କେମିତି ଗ୍ରହଣ କରିବା? ଆରେ ଭାଇ, ଆମେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶିଷ୍ୟ ହେଇନେ, ତେଣୁ ତାମସିକ ଖାଦ୍ୟ ଖାଇଲେ କୌଣସି ଅସୁବିଧା ନାହିଁ। ଆଉ ଦିନେ ଭୋଜରାଜ ତାଙ୍କ ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀବର, ଋଷିମାନେ ଆମ ସେବାରେ ଖୁସି ତ? ଆଜ୍ଞା ମଣିମା, ବହୁତ ଖୁସି। ତାହେଲେ ସେମାନଙ୍କୁ କୁହ ଏଠି ରହିଯିବେ, ହିମାଳୟରେ ତାଙ୍କୁ ଯାହା ଯାହା ସୁବିଧା ମିଳୁଥିଲା ସେମାନେ ଏଠି ସବୁ ପାଇବେ। ହେଲେ ମହାରାଜ, ସେମାନେ କ'ଣ ରାଜି ହେବେ? ଦେଖ ମହାମନ୍ତ୍ରୀ, ମୁଁ ସେମାନଙ୍କୁ ମୋ ରାଜସଭାରେ ସ୍ଥାନ ଦେଇ ନିଜର ସମ୍ମାନ ବଢ଼ାଇବା ସହିତ ସେମାନଙ୍କୁ ସମ୍ମାନିତ କରିବାକୁ ଚାହୁଁଛି। ଆଉ ଯଦି ସେମାନେ ରାଜି ନ ହେବେ ତାହେଲେ ସେମାନଙ୍କୁ ଯିବାକୁ ଦିଅନି, ଅଟକାଇ ଦିଅ ସେମାନଙ୍କୁ। ରାଜାଙ୍କ କଥା ମାନି
ମନ୍ତ୍ରୀ ଯାଇ ପହଞ୍ଚିଲେ ଶିଷ୍ୟମାନଙ୍କ ପାଖରେ। ଦେଖନ୍ତୁ, ଆମ ରାଜା ଆପଣଙ୍କୁ ରାଜସଭାରେ ଚିରଦିନ ପାଇଁ ସ୍ଥାନ ଦେବାକୁ ଚାହୁଁଛନ୍ତି। ଆପଣମାନେ ଏବେ ରାଜସଭାକୁ ଆସନ୍ତୁ। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ତ ଆମ ପାଇଁ ଅପମାନ। ବଣ ଜଙ୍ଗଲରେ ବୁଲିବା ଅପେକ୍ଷା ରାଜସଭାରେ ସମ୍ମାନର ସହିତ ରହିବା ବହୁତ ଭଲ। ଯଦି ଆମେ ଏ ପ୍ରସ୍ତାବରେ ରାଜି ନ ହଉ ତାହେଲେ ମୁଁ ବାଧ୍ୟ ହୋଇ ବଳ ପ୍ରୟୋଗ କରିବି। ଠିକ୍ ଅଛି, ଆମେ ରାଜି ହେଲେ ଆମେ ତ ମନ୍ତ୍ରୀବର ଆପଣ ଏବେ ଯାଆନ୍ତୁ, ଆମେ କିଛି ସମୟ ମଧ୍ୟରେ ରାଜସଭାରେ ପହଞ୍ଚୁଛୁ। ମନ୍ତ୍ରୀ ଚାଲିଯିବା ପରେ ଶିଷ୍ୟମାନେ ନିଜ ନିଜ ଭିତରେ ଆଲୋଚନା କଲେ। ସେମାନେ ବୁଝିଗଲେ ଯେ ଭୁଲ ଲୋକର ଅତିଥି ହେଲେ ଅସୁବିଧା କ'ଣ ହୁଏ, କେମିତି ଋଷି ମର୍ଯ୍ୟାଦା ହାନି ହୁଏ। ବନ୍ଧୁମାନେ, ଯାହା ହେଇଛି ଭୁଲ ହେଇଛି, ହେଲେ ତାକୁ ଏବେ ସଜାଡ଼ିବାକୁ ହେବ। ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ପଳେଇବା। ସେମାନେ ସେ ଜାଗା ଛାଡ଼ି ତୁରନ୍ତ ନିଜ ଆଶ୍ରମକୁ ବାହାରିଗଲେ, ଆଉ ସେଠାରେ ଗୁରୁଙ୍କ ପାଖରେ ନିଜର ସମସ୍ତ ଭୁଲ ସ୍ୱୀକାର କଲେ। ଆମେ ବହୁତ ଭୁଲ କରିଛୁ ଗୁରୁଦେବ। ପ୍ରଥମେ ରାଜାଙ୍କର ଅତିଥି ହୋଇ ରହିଲୁ, ଦ୍ୱିତୀୟରେ ତାମସିକ ଖାଦ୍ୟ ଗ୍ରହଣ କଲୁ, ସେଥିପାଇଁ ଭୋଜରାଜ ଆମକୁ ନ୍ୟୁନ ଦୃଷ୍ଟିରେ ଦେଖିଲେ, ଆଉ ଆମକୁ ବଳ ପ୍ରୟୋଗ କରି ତାଙ୍କ ରାଜସଭାରେ ରଖିବାକୁ ଚାହୁଁଥିଲେ। ଆମ ଅପରାଧ ଅକ୍ଷମଣୀୟ ଗୁରୁଦେବ, ଆମକୁ କ୍ଷମା କରନ୍ତୁ ଗୁରୁଦେବ, ଆମକୁ କ୍ଷମା କରନ୍ତୁ। ବ୍ୟସ୍ତ ହୁଅନି ଶିଷ୍ୟଗଣ, ତମେମାନେ ଯାହା ବି କରିଛ ଅଜାଣତରେ କରିଛ, ତେଣୁ ନିଜକୁ ସଜାଡ଼ିବାକୁ ଚେଷ୍ଟା କର। ଆଉ ଆଗକୁ ଯେମିତି ଋଷି ମର୍ଯ୍ୟାଦାର କୌଣସି ହାନି ନ ହେବ ସେ କଥାକୁ ମନେ ରଖିବ। ଅନୁତପ୍ତ ଶିଷ୍ୟମାନେ ଗୁରୁଙ୍କଠାରୁ ଆଶ୍ୱାସନା ବାଣୀ ଶୁଣି ନିଜ କୁଟୀର ଭିତରକୁ ଚାଲିଗଲେ। କିନ୍ତୁ ତାମସିକ ଖାଦ୍ୟ ଆଉ ମଦିରା ପାଇଁ ତାଙ୍କ ମନରେ ଅନୁଶୋଚନା ଆଉ ଆତ୍ମଗ୍ଲାନି ରହିଥିଲା।